ଜୟ ଜଗନ୍ନାଥ, ନମସ୍କାର। ଆଜି ମୋର କବିତା ଶୀର୍ଷକ ବାଲ୍ୟ ଚପଳାମି। ପିଲାମାନଙ୍କର ବାଲ୍ୟ ଚପଳାମି ହଜି ହଜି ଏବେ ଗଲାଣି। ପିଲାଟିଏ ଆଉ ଧୂଳିରେ ଧୂଳିରେ ଭାତ ତିଅଣ କରୁନି। 3 ବରଷରୁ ପାଠପଢ଼ା ବୋଝ ଖେଳିବା ଛଡ଼ାଇ ନେଇଛି। ସ୍କୁଲ ହୋମୱାର୍କ ଆଉ ଟିଉସନ ତା ପାଇଁ ଯେ କାଳ ହେଉଛି। ପିତାମାତା ପୁଣି ଆକଟ କରନ୍ତି, କାହା ସାଙ୍ଗ ତୁ ହଅନା, ଘରେ ବସି ତୁ ଟିଭି ଦେଖ ପଛେ, ବାହାରକୁ ଜମା ଯାଆନା। ଜୀବନ ତାହାର ପାଲଟିଛି ଏବେ ରିମୋଟ ଦିଆ କଣ୍ଢେଇ। ଛୋଟ ପିଲା ବୋଲି କେହି ତାକୁ ଜମା ପାରିବେ ନାହିଁ ଭଣ୍ଡେଇ। ପିତାମାତା ମାନେ ନିଜର ଆଶାକୁ ସଫଳ କରିବା ପାଇଁ ସମସ୍ତ ପ୍ରକାର ମାନସିକ ଚାପ ତା ଉପରେ ଦିଅନ୍ତି ଥୋଇ। ପିଲାଙ୍କୁ ତୁମର ସଫଳ ମଣିଷ ମନା ନାହିଁ କରିବାକୁ, ଅନୁରୋଧ ମୋର ପିତାମାତାଙ୍କୁ ଯେ ଜାଣ ତାଙ୍କ ଆଗ୍ରହକୁ। ତାଙ୍କ ଆଗ୍ରହକୁ ପ୍ରାଧାନ୍ୟ ଦେଇକି କଲେ ତୁମେ ପ୍ରତିକାର, ଭଲ ମଣିଷଟିଏ ନିଶ୍ଚୟ ହୋଇବ, ଏକଥାଟି ଅଟେ ସାର, ଏକଥାଟି ଅଟେ ସାର। ନମସ୍କାର।